ଜୀବନରେ ଆପଣ ନିଶ୍ଚୟ ଗୋଟିଏ କଥା ଜାଣିଥିବେ ଯେ ନିଜର ସବୁ କଥା ସମସ୍ତଙ୍କୁ କହି ହୁଏନି। ବ୍ୟକ୍ତିଟି ଯେତେ ନିଜର ହଉ ପଛେ ଆପଣଙ୍କର, କିନ୍ତୁ ନିଜର ସବୁ କଥା କହିବା ସମ୍ଭବ ହୋଇପାରେନି। କିନ୍ତୁ ପୃଥିବୀରେ ଏମିତି ଜଣେ ବ୍ୟକ୍ତି ଅଛି ଯାହାକୁ ଆପଣ ନିଜର ସବୁ କଥା ଖୋଲିକି କହିପାରିବେ, ସବୁ କିଛି ଆଲୋଚନା କରିପାରିବେ। ସେ ହେଉଛି ଆପଣଙ୍କର ବନ୍ଧୁ। ଯଦିଓ ବନ୍ଧୁଙ୍କ ସମ୍ପର୍କରେ ଅନେକ ଲୋକ ଅନେକ ବଡ଼ ବଡ଼ କଥା କହିଛନ୍ତି, କିନ୍ତୁ କେତେକ କହନ୍ତି ଆପଣ ଯୁଆଡ଼େ ଯିବେ ମୋର କେହି ନା କେହି ବନ୍ଧୁ ନିଶ୍ଚୟ ଥିବେ ସେଠି। କିନ୍ତୁ ଶାସ୍ତ୍ର କହୁଛି ଯେ ଯଦି ଆପଣଙ୍କର ବହୁତ ବନ୍ଧୁ ଅଛନ୍ତି, ତାହେଲେ ବୁଝିବାକୁ ହେବ ଯେ ଆପଣଙ୍କର କେହି ବନ୍ଧୁ ନାହାନ୍ତି। ବରଂ ଆପଣଙ୍କର ଜଣେ ବନ୍ଧୁ ରୁହନ୍ତୁ, କିନ୍ତୁ ସେ ଜଣେ ସଚ୍ଚୋଟ ବନ୍ଧୁ ହୁଅନ୍ତୁ, ଯିଏକି ଆପଣଙ୍କ ଗୁଣର ପ୍ରଶଂସା କରୁଥିବେ, ଯିଏକି ଆପଣଙ୍କୁ ଆଗକୁ ବଢ଼ିବାକୁ ସବୁବେଳେ ଉତ୍ସାହିତ କରୁଥିବେ, ଯିଏକି କେବେ ବି ଆପଣଙ୍କ ପଛ କଡ଼େ କୌଣସି କଥା କହୁନଥିବେ, କହିବେ ତ ସବୁକିଛି ସାମ୍ନାରେ କହିଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ସୁଖରେ ଥାଆନ୍ତୁ କି ଦୁଃଖରେ, ସେ କେବେ ବି ଆପଣଙ୍କ ସାଥୀ ଛାଡ଼ିକି ଯାଉନଥିବେ। ସେଥିପାଇଁ କୁହାଯାଏ ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଆପଣଙ୍କ ସହିତ ଜୀବନର ସବୁ ଘଟଣାରେ ସବୁ ମୁହୂର୍ତ୍ତରେ ପାଖରେ ଥାଏ, ଆପଣଙ୍କୁ ବଳ ଦେଉଥାଏ, ଆପଣଙ୍କୁ ଉତ୍ସାହିତ କରୁଥାଏ, ଆଉ ଆପଣଙ୍କ ସବୁ ସ୍ୱପ୍ନକୁ ସେ ପ୍ରଶଂସା କରେ ଏବଂ ସବୁ ସ୍ୱପ୍ନକୁ ସେ ସାକାର କରିବା ପାଇଁ କାନ୍ଧରେ ହାତ ପକାଇ ଦେଇ କହେ, ସାଙ୍ଗ ତୁ ମାଡ଼ି ଚାଲ, ମୁଁ ଅଛି ତୋ ପଛରେ। ଯେତେବେଳେ ସାରା ପୃଥିବୀ ଆପଣଙ୍କ ପାଖରୁ ଦୂରେଇ ଯାଇଥିବ, ସେତେବେଳେ ଯିଏ ଆସିକି ଆପଣଙ୍କ ପାଖରେ ଠିଆ ହେଇଥିବ ସେ ହେଉଛି ପ୍ରକୃତ ବନ୍ଧୁ। ସେମିତି ଆଉ ଜଣେ କହିଛନ୍ତି, ଯେଉଁମାନେ ଭଲ ବନ୍ଧୁ ସେମାନେ ଆପଣଙ୍କ ଭଲ ସମୟକୁ ଆହୁରି ଭଲ କରିଦିଅନ୍ତି ଆଉ ଖରାପ ସମୟକୁ ସହଜ କରିଦିଅନ୍ତି। ବନ୍ଧୁମାନଙ୍କ ସମ୍ପର୍କରେ ଆଉ ଏକ ବଢ଼ିଆ କଥା ଅଛି, ଯେମିତିକି ଯେଉଁମାନେ ଭଲ ବନ୍ଧୁ ସେମାନେ ଆକାଶର ତାରା ପରି। ତାରାମାନଙ୍କୁ ଆପଣ ସବୁବେଳେ ଦେଖିପାରିବେନି, କିନ୍ତୁ ସେମାନେ ଥାଆନ୍ତି। ବନ୍ଧୁମାନେ ସେଇଭଳି। ସେମିତି ଆଉ ଜଣେ ବଡ଼ ଲୋକ ପାଉଲୋ ବୋଲି କହିଛନ୍ତି, ବନ୍ଧୁତ୍ୱ ସେମିତି କିଛି ଗୋଟେ ବଡ଼ କଥା ନୁହେଁ, କୋଟି କୋଟି ସୂକ୍ଷ୍ମ କଥାକୁ ନେଇ ବନ୍ଧୁତ୍ୱ ସୃଷ୍ଟି ହେଇଥାଏ।